ନମସ୍କାର ସାଙ୍ଗମାନେ, ଦାଦା, ଖୁଡ଼ି, ଭାଇ, ଭଉଣୀ, ପୁତୁରା, ଝିଆରୀ ସମସ୍ତଙ୍କୁ ନମସ୍କାର। ସାନମାନଙ୍କୁ ସ୍ନେହ ସଦା। ଆଜିର ଭିଡ଼ିଓ କେମିତି କ'ଣ ହେଉଛି ଆପଣମାନେ ତାଙ୍କୁ ଦେଖେଇବି। ପରୀର ଛୁଆ ଜାଣି ପକାଉଛି ଆଜି 12 ବୁଧବାର ବୋଲିକି, ଆଇଁଷ ଆସିବ ବୋଲିକି ଖାଲି ପୋବେଇବାରେ ବ୍ୟସ୍ତ। ତୁ ମାଛ ଖାଇବୁ ମୁସି? ମାଛ ଖାଇବୁ? ହଁ ହଁ ହଉ ହଉ, ଚିକେନ୍ ଆଇଛି ଖାଇବୁ ଆଉ, ଚିକେନ୍କୁ ଭାତ ଆଉ। ଯାଉଛି ଏବେ ଅପା ଘରକୁ, ଘରୁ ଆପଣ ଦେଖେଇବେ। ହାତରେ ଟିକେ କଥା ହେଇକି ଆସିବେ ଆଉ। ଦେଖ ଆପଣ ଦେଖାଉଛି ଆମ କୁକୁଡ଼ା କେଉଁଆଡ଼େ ଯାଉଛି ଚରିଆ। ଦେଖନ୍ତୁ ଦାଣ୍ଡରେ ଯାଇକି ପହଞ୍ଚି ନାହିଁ, ବୁଝେ ଦାଣ୍ଡରେ ଯାଇକି ପହଞ୍ଚି ନାହିଁ। ଆମ କୁକୁଡ଼ା ଜଣେ ଯାଉଛନ୍ତି ଅଫିସକୁ, କୁକୁଡ଼ା ଚରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇବି ମ୍ୟାଗି ରୁଟି, ମୋ ଷ୍ଟାଇଲରେ କରିଛି ଆଉ। ବାସି ରୁଟି ଥିଲା, ଗୋଟାଏ ମ୍ୟାଗି ପକାଇ କରିଦେଲି। ବାସି ରୁଟି ପଟେ ମ୍ୟାଗି ଗୋଟେ କରିଦେଲି। ଆସିକି 11 ବାଜିଲାଣି, ଆଜି ଖାଇଦେଇକି ସିଆଡ଼େ ଯାହା ରୋଷେଇବାସ କରିବି। ଭାତ ବସିଛି ଚୁଲିରେ ଆଉ ଚିକେନଟା କରିବି ଆଉ, ମାଛ ତ କରିବି ହେବ। ଆପଣମାନଙ୍କୁ କରିସାରିଲେ ସବୁ ଦେଖେଇବି ଆଉ। ସାଙ୍ଗମାନେ, ଛୁଆ ଯାଇଛନ୍ତି ଯେ ଘରଦ୍ୱାର ଛିଞ୍ଛତ୍ର କରିକି ଯାଇଛନ୍ତି, ସବୁ ସାଇଜ୍ କରିକି ଥୋଇବାକୁ ପଡ଼ିବ। ଏତେ ଲୁଗାପଟା ତାଙ୍କର, ଛୁଆଙ୍କର ଥୋଇବି। ଏବେ ଯାଉଛି ଚିକେନ୍ କରିବାକୁ, ଆଳୁ କାଟି ଦେଇଛି ଆଉ ଯେ କାଟିବି ବିଲାତି, ବିଲାତି ଆଉ ପିଆଜ, ଆଳୁ କିଟି କିଟି କାଟିକି ରଖନ୍ତି। ଢେଗା ଢେଗା ହେଇଛି, ଗେଡ଼େଗେଡ଼େ ହେଇନି ଢେଗାଟା। ବଡ଼ ବଡ଼ ଆଳୁ ପକାଇଲେ ଭଲ ଲାଗେ ଆଉ। ଯାଉଛି ଏବେ ବିଲାତିଟା ନେଇକି କାଟି। ଗୋଟେ ଦେଶୀ ବିଲାତି ନା, ଗୋଟାଏ ଏଇ ବିଲାତିଟା ଗୋଟେ ପକେଇଦେବା। ପିଆଜ 2-4 କାଟିଦେବା। ଏପଟେ ମୁଁ ଠାକୁର ଦେଇଛି, ଦେଖିବି ଆପଣ ଦେଖନ୍ତୁ ଲାଇନ୍ ଲଗେଇ ଦେଇ ଦେଖେଇଦେଉଛି ଆପଣ। ଜଗନ୍ନାଥ ତାପରେ କରିଦେଇଛି ଯିବା। ବିଲାତି ପିଆଜ ଗୋଟିଏ ବଡ଼ ପିଆଜଟା ନେଇଗଲେ ହେଇଯିବ, ଏକାଥରେ ହେଇଯିବ ନା କ'ଣ? ଦେଖନ୍ତୁ ବିଲାତିଟା ଦୁଇଟା ଭାଗ, ଆଳୁ ହେଇଛି କାଟିଦେଇଛି, ବିଲାତିଟା ଧର ମସ୍ତ କରିବି ହେବ। ଚିକେନ୍ କାଁ ଦେଲି ନା ତାଙ୍କ ପାଇଁ ମାଛ ହେବ, ମୁଁ ବି ଚିକେନ୍ କାଁ ନଥିଲି। ସାନ ପୁଅ ଜନ୍ମ ହେଲା, ସବୁ ଡକ୍ଟରଠୁ କହିଲା, ତମ ଥାଇରଏଡ଼୍ ଇଲେକ୍ସନ୍ ତ ସବୁ ବାହାରିଲା ସେତେବେଳେ,
ତାଙ୍କୁ କହିଲେ ଚିକେନ୍ ଅଣ୍ଡା ଫଣ୍ଡା ଖାଇବ, ସେଠୁ ମୁଁ ଖାଉଛି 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 ଆଉ ଆଉ କ'ଣ ଛାଡ଼ିବି। ମୁଁ ତ ଭଲ ଚିକେନ୍ ଟିକେ ମଟନ ମଟନ ଖାଏନି କି ବାରା ସମ୍ବର ଏଗୁଡ଼ା କିଛି ଖାଏନି, ଚିକେନ୍ ଚିକେନ୍ ଛଡ଼ା ଆଉ କିଛି ନୁହଁ। ମଟନ ଖାଏନି ବୋଲି ପକେଇଦେବ ଆଣନ୍ତି, କବୁ କେତେବେଳେ କେତେବେଳେ ଆଣନ୍ତି ଆଉ ମଟନ ନୁହଁ ଚିକେନ୍ଟା ମାସକୁ ଦୁଇ ତିନି ଥର ହବାଟା। ମୋ ସାନ ପୁଅ ତ ଭଲ ଆଉ, ସାନ କ'ଣ ବଡ଼ କ'ଣ, ଦୁଇ ଜଣଙ୍କର ଭଲ ଚିକେନ୍। ସାନ ପୁଅର ଚିକେନ୍ ହେଲା ମାନେ ଦସ୍ତର କରିବ, ଥଣ୍ଡା ହେଇକି ମୋ ପୁଅ ସବୁ ଭୁଲି ଯାଇଛି ଥଣ୍ଡା। ମୋ ପତି ଯାଇ ସବୁ ଭୁବନେଶ୍ୱରଟା କୁଆଡ଼େ ପଳେଇଲେ, ସିଏ କେତେବେଳକୁ ଜାଣି ଯାହାକୁ କାନ୍ଦ ମାରି ନଥିବ ପିଆଜ କାଟିଦେବ କାନ୍ଦି ପକେଇବ, ସାଙ୍ଗମାନେ ଚାହିଁଲେ ପିଆଜ କାଟିଦେଇ କାନ୍ଦିବେ ଦେବେ କାନ୍ଦିଛି ଆଉ। ଏବେ ଖାଇକି ସାରିଲେଣି ଆଉ ଶୋଇକି ଶୋଇକି ଉଠିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଚିକେନ୍ ହେଇଥିଲା ମାଛ ହେଇଥିଲା ଆଉ କ'ଣ କଥାବାର୍ତ୍ତା ଶୋଇକି ଉଠିଲା। ଦେଖନ୍ତୁ ଆମ ଜାକି କେମିତି, ମୁଁ ଆଇଛି ବୋଲି କେମିତି ହେଉଛି, ଜାକି ଡାକୁନୁ ଆମ ଖୁଡ଼ି ସେଠି ଖାଇସାରିଲାଣି, ଡାକୁନୁ ଡାକୁନୁ କେମିତି ହେଉଛି, ଆ ଆ ତୋ ସାନ୍ତାଣି ଦେଖିବ ଭିଡ଼ିଓ ମୋର, ଆ ଆକୁ ଡାକୁ ଓ ଜକୁଲୁ ଉଲୁ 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 ଜକୁଲୁ ଜକୁଲୁ। ଦେଖନ୍ତୁ ଆମ କୁକୁଡ଼ା କେମିତି ଚରୁଛି, ସେଠି ଜଣଙ୍କର ଖତ ଆଡ଼େଇକି ଚରୁଛନ୍ତି ବି, ସେଠି ସୂର୍ଯ୍ୟ ବୁଡ଼ିଲାଇ ଦେଖନ୍ତୁ, ଝାପ୍ସା ଝାପ୍ସା ଖରା ଅଛି, କଦଳୀ ଗଛ ପିଜୁଳି ଗଛ ଆତ ଗଛ ଚଢ଼େଇ ଗୋଟେ ଉଡ଼ିଯାଉଛି, ଏଇଆକୁ ତ ଦେଖେଇବି ଆଉ କ'ଣ ଦେଖେଇବି ଦେଖନ୍ତୁ। ଚଉରା ଏଠି ଏବେ ଛାତ ଉପରେ ଆସିଯାଇଛି, ଆପଣ ଦେଖଉଛି ଆମ ଗାଁ କେମିତି ଦେଖନ୍ତୁ, କୁକୁଡ଼ା ଦେଖନ୍ତୁ କୋଉଠି ବସିଛି, ଏ ଆକୁ ଖେଳୁଛୁ, ଏ ଆକୁନୁ ଖେଳୁଛୁ କେମିତି ଚାଟୁଛୁ ମୋ ହାତକୁ କେମିତି ଚାଟୁଛି, ଦେଖୁ ଦେଖୁ ଦେଖ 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 ଖେଳୁଛୁ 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 ଖେଳୁଛୁ
ଖେଳୁଛି, ଯେତେ ଆସିବ ସେ ଖାଲି ଖେଳିବ। ଦେଖ ମୋତେ କାମୁଡ଼ିବୁ, କାମୁଡ଼ିଦେ ମୁଁ ମରି ଯାଏ କେମିତି ଯାଉ। ପରୀର ଛୁଆ କେମିତି ଶୋଇଛି, ଶୋଇଛି ଆଖରି ଉଠୁନି, ଘଣ୍ଟ ବାଜିଲାଣି ପଛେ ଆଖରି ଉଠୁନି। ଡାକି ଡାକି ଦେଖନ୍ତୁ ସାଙ୍ଗମାନେ, କେତେ ଅସନା ହେଇଥିଲା, ସବୁ ସାଫସୁତୁରା କରିଦେଲି, ଚୁଲି ହେଇଛି, ମଲି ପାଲିପି ଶୋଇଲାଇ। ଦେଖନ୍ତୁ ପ୍ଲାଷ୍ଟର ହେଇନି ତ ସେଥିପାଇଁ ମ୍ୟାଟ୍ ପକାଇକି ଚଲା ଚଲି, ଟିକେ ଅଧା ଘର ପୋଛିଛି। ଆପଣମାନେ ଦେଖନ୍ତୁ ସାରିକି ଦଶ ନଅ ଅଛି କରିବି, କେତେ କାମ ଅଛି ଆଉ। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ଜରୁର କରିବେ ଆପଣମାନେ।